ଅଗଷ୍ଟ 9 ତାରିଖରୁ ଅଗଷ୍ଟ 15 ତାରିଖ ଦେଶ ତମାମ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ ପାଳିତ ହୋଇଯାଇସାରିଛି ଏବଂ ସେଥିପାଇଁ ପ୍ରତିଟି ଘରେ ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବେସରକାରୀ ଅନୁଷ୍ଠାନ ମଧ୍ୟ ତିରଙ୍ଗା ପତାକା ଉଡ଼ିବାର ସମ୍ପୂର୍ଣ୍ଣ ଭାବେ ବିଧିବ୍ୟବସ୍ଥା ରହିଥିଲା, ଯେଉଁଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ବଜେଟ୍ ମଧ୍ୟ ହୋଇଛି। ଆଉ ଏସବୁ କାର୍ଯ୍ୟ କରୁଥିଲେ ମିଶନ ଶକ୍ତିର ମହିଳାମାନେ। ମୁଖ୍ୟତଃ ଉଦ୍ଦେଶ୍ୟ ଥିଲା ଯେ ମହିଳାମାନେ ସ୍ୱାବଲମ୍ବୀ ହେବେ, କିନ୍ତୁ ଏଥିରେ ତ୍ରୁଟି ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଆପଣ ଦେଖିଥିବେ ଇଏ ହେଉଛି ମିଶନ ଶକ୍ତି ଭବନ, କେନ୍ଦ୍ରାପଡ଼ାର ଜିଲ୍ଲା ଅଫିସ୍ ନିକଟରେ ଅଛି। ଆଉ ଏଥିରେ ଯେଉଁ ବସ୍ତା ବସ୍ତା ତ୍ରିରଙ୍ଗା ପତାକା ପଡ଼ି ରହିଛି ତାହା ଏପର୍ଯ୍ୟନ୍ତ ଲୋକମାନଙ୍କ ମଧ୍ୟରେ ବଣ୍ଟନ ହୋଇପାରିନାହିଁ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯଦି 3 ଲକ୍ଷରୁ ଉର୍ଦ୍ଧ୍ୱ ପତାକାର ଏଠି ପ୍ରୋଭିଜନ ଥିଲା ଆଉ ସେ 3 ଲକ୍ଷ ପତାକାକୁ ଲୋକମାନଙ୍କ ମଧ୍ୟରେ ବଣ୍ଟା ହୋଇଥାନ୍ତା, ଯେଉଁ ପତାକା କି ସହରର ବିଭିନ୍ନ ସ୍ଥାନରେ, ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରେ ଉଡ଼ିଥାନ୍ତା, ସେ ପତାକା ନ ବାଣ୍ଟି ଏ ବସ୍ତାରେ ରଖାଯାଇଛି। କଥା ବା ଆଲୋଚନା କରିବା ଆଜ୍ଞା, ଇଏ ଯେଉଁ ବସ୍ତାରେ କ'ଣ ଅଛି, ଆପଣ କ'ଣ ଅଭିଯୋଗ କରୁଛନ୍ତି? ନାଇଁ, କଥାଟା ହେଉଛି ଏଇଟା ହେଉଛି ମିଶନ ଶକ୍ତିର ଗୃହ, ଜିଲ୍ଲା ମିଶନ ଶକ୍ତିର ଗୃହ, ଯିଏ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାରେ 3 ଲକ୍ଷ ପତାକା ବଣ୍ଟା ହେବାର ଆବଶ୍ୟକତା ଥିଲା। ଗତ ବର୍ଷ କ'ଣ 1 ଲକ୍ଷ ପତାକା ରଖିଥିଲେ ଏବଂ ଏଥର କେନ୍ଦ୍ରାପଡ଼ାରେ ମିଶନ ଶକ୍ତି ମାଆମାନେ 2 ଲକ୍ଷ ପତାକା ତିଆରି କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା ଏବଂ ଗୋଟିଏ ପତାକା ପିଛା 25 ଟଙ୍କା ଲେଖାଏଁ ଖର୍ଚ୍ଚ ହେବା କଥା। ଯିଏ ବର୍ତ୍ତମାନ ଦେଖାହେଉଛି ଯେ ଗତକାଲି ଅଗଷ୍ଟ 15 ଗଲା, ଆଜି ହେଉଛି 16 ତାରିଖ, 15 ତାରିଖ ପୂର୍ବରୁ ବଣ୍ଟା ହେବା କଥା କେନ୍ଦ୍ରାପଡ଼ା ଜିଲ୍ଲାରେ ଛାତ୍ରଛାତ୍ରୀ, ବିଭିନ୍ନ ଅଫିସ୍ ଦପ୍ତର, ବିଭିନ୍ନ ଦୋକାନ ଅନୁଷ୍ଠାନ ଏବଂ ଗାଁ ଗଣ୍ଡାରେ ବଣ୍ଟା ହେବା କଥା। ସାରା ଜିଲ୍ଲାରେ ପତାକା ବଣ୍ଟନ ହୋଇଥାନ୍ତା ଏବଂ ସାରା ଜିଲ୍ଲାରେ ପତାକା ଉତ୍ତୋଳନ ହୋଇଥାନ୍ତା, ଚାରିଆଡ଼େ ଲୋକେ ପତାକା ଧରି ବୁଲିଥାନ୍ତେ, ଯେ ଜାତୀୟତା ଭାବ, ଜାତୀୟ ବୋଧ, ଯେ ସ୍ୱାଧୀନତା ସଂଗ୍ରାମର ଐତିହ୍ୟ, ଏଗୁଡ଼ିକୁ ଲୋକେ ଉଜ୍ଜୀବିତ ହୋଇଥାନ୍ତା। ଦୁର୍ଭାଗ୍ୟର କଥା ହେଉଛି ବର୍ତ୍ତମାନ 70ଟି ପ୍ୟାକେଟ୍ ଏଠି ପଡ଼ିଛି, ବଣ୍ଟନ ହେଲା ନାହିଁ, ପ୍ରାୟ 1 ଲକ୍ଷାଧିକ ପତାକା ବର୍ତ୍ତମାନ ଅଛି। 1 ଲକ୍ଷାଧିକ ପତାକା ହେଲେ 25 ଲକ୍ଷ ଟଙ୍କାର ଯେଉଁ ରାଜସ୍ୱ, ଜିଲ୍ଲା ପ୍ରଶାସନ ଯେଉଁ ରାଜସ୍ୱ, ଯେଉଁ କ୍ଷତି ହେଲା ଏବଂ ଭରଣା କରିବା ପାଇଁ କିଏ ଦାୟିତ୍ୱ ନେବ? ମିଶନ ଶକ୍ତି ବିଭାଗ ଏ ଯେଉଁ ପକେଇକି ରଖିଲା ଏବଂ ୟାକୁ କ'ଣ ପାଇଁ ପକେଇକି ରଖିଲା? ଗତକାଲି ସକାଳ ପୂର୍ବରୁ ବଣ୍ଟା ହେବାର ଥିଲା, କ'ଣ ପାଇଁ ପକେଇ ରଖିଲା, ଏ ହେଉଛି ଆମର ପ୍ରଶ୍ନ। ପୂର୍ବ ବର୍ଷ ମଧ୍ୟ ଅଭିଯୋଗ ଆସିଥିଲା ଯେ ଇଏ ପତାକା ଏ ଅଫିସ୍ ତ ଥିଲା, ଅନେକ କର୍ମଚାରୀଙ୍କ ଘରେ ମଧ୍ୟ ପତାକା ଥିଲା, ସମ୍ପୂର୍ଣ୍ଣ ଭାବେ ବାଣ୍ଟି ପାରିନଥିଲେ। 25 ଟଙ୍କା ଲେଖା ହିସାବରେ ଯଦି 3 ଲକ୍ଷ ପତାକା, ତାହେଲେ 75 ଲକ୍ଷ ଟଙ୍କାର ବ୍ୟୟ ବଜେଟ୍ କରାଯାଇଛି। ଏମାନେ କହିଲେ ଯେ ଆମେ 3 ଲକ୍ଷ ନୁହଁ, 3,22,000 ପତାକା ଆମେ ଦେଇଛୁ। ଇଏ 3,22,000 ଯଦି ପତାକା ବାଣ୍ଟିଛନ୍ତି, 70 ବସ୍ତା ଆସିଲା କେଉଁଠୁ? ପ୍ରସଙ୍ଗଟା ସେଇଠି ହେଉଛି ଯେ ଏଇ ପତାକାଟା ଆମର କହିବା କଥା ହେଉଛି ଯେଉଁ ପତାକା ବଣ୍ଟନ ହେଲା ନାହିଁ, ସେଥିପାଇଁ ତା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ରହିଛି ଏବଂ ପତାକାକୁ ଏମାନେ ରଖିବେ ଏବଂ ପର ସମୟରେ କୌଣସି ଦୋକାନୀକି ବିକିବେ ବା କ'ଣ କରିକି ନିଜେ ପଇସାଟା ନେଇଯିବେ, ଏଇ ହେଉଛି ମତଲବ। ତେଣୁ ଆମର କହିବା କଥା ହେଉଛି ଜିଲ୍ଲାପାଳଙ୍କୁ ଆମେ ଦାବି କରୁଛୁ ଯେ ଏ ସମ୍ପର୍କରେ ସ୍ପଷ୍ଟ ଇନକ୍ୱାରୀ କରିକି ଯିଏ ପ୍ରକୃତରେ ଦୋଷୀ, ଯିଏ କାହିଁକି ପତାକା ବଣ୍ଟନ ହେଲା ନାହିଁ, କିଏ ପତାକା ବାଣ୍ଟିଲା ନାହିଁ, ସେଥିପାଇଁ କିଏ ଦାୟୀ, ଯିଏ ପୁରା ଗ୍ରାଉଣ୍ଡ ଲେବୁଲରେ ପୁରା ଇଏ କରିକି ଇନକ୍ୱାରୀ କରିକି ଯିଏ ଦୋଷୀ କି ଇନକ୍ୱାରୀ କରି ଧରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଇଏ ହେଉଛି ଆମର ଦାବି। ଉଦ୍ଦେଶ୍ୟ ଥିଲା ମହିଳାମାନେ ସ୍ୱାବଲମ୍ବୀ ହେବେ, ଅନ୍ୟ ଏକ ଉଦ୍ଦେଶ୍ୟ ଥିଲା ଯେ ହର୍ ଘର ତିରଙ୍ଗାରେ ଭାରତବର୍ଷରେ ତିରଙ୍ଗା ପତାକା ଉଡ଼ିବ। ସେଥିରେ ବହୁତ କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ାରେ, ଅନେକ ପତାକା, ହଜାର ହଜାର ପତାକା ଏ ବସ୍ତାରେ ଅଛି। ପ୍ରଧାନମନ୍ତ୍ରୀଙ୍କର ଏ ସ୍ୱପ୍ନ ସାକାର ହେଲା ନା କେନ୍ଦ୍ରାପଡ଼ାର ମିଶନ ଶକ୍ତି ଅଧିକାରୀ ତାକୁ ଚୁର୍ମାର କରିଦେଲେ? ନିଶ୍ଚିତ ଭାବରେ ଦୁଃଖର ସହିତ କହିବି, ସରକାର ଯେଉଁ ଆଭିମୁଖ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ, ଯେ ଘର ହର ତିରଙ୍ଗା ଘର ଘର ତିରଙ୍ଗା, ପ୍ରତି ଘରେ ପ୍ରତି ଦୋକାନ ବଜାରରେ ପତାକା ଉଡ଼ିବାର ବ୍ୟବସ୍ଥା କରିଥିଲେ, ଇଏ କେଉଁଠି ନା କେଉଁଠି କେନ୍ଦ୍ରାପଡ଼ାରେ ଇଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ମାନ୍ୟବର ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା କହିଥିଲେ ଯେ ମିଶନ ଶକ୍ତି ଦୌଡ଼ିବ, କେନ୍ଦ୍ରାପଡ଼ାରେ ମିଶନ ଶକ୍ତି ଏଠି ଆଣ୍ଠେଇଲା, ଯାହାର ଜ୍ୱଳନ୍ତ ପ୍ରମାଣ ଏଠି ପତାକା ପଡ଼ିଛି। କାଲି ମୁଁ ବ୍ୟକ୍ତିଗତ ଭାବରେ ଦେଖିଛି ପିଲାମାନେ ରାସ୍ତାରେ ରାଲି କରି ଯାଇଛନ୍ତି, ପତାକା ନାହିଁ, ଅଭିଭାବକମାନଙ୍କ ପାଖରେ ଅଳି କରିଛନ୍ତି ପତାକା ପାଇଁ, ସେମାନେ ବଜାରରୁ କିଣିଛନ୍ତି, କିନ୍ତୁ ସରକାର ବ୍ୟବସ୍ଥା କରିଥିବା ପତାକା ଏଠି ଉଡ଼ି ନପାରି ଏଠି ବନ୍ଧା ପଡ଼ିଛି, ଦୁଃଖ ଲାଗିଛି। ନିଶ୍ଚୟ ଆପଣଙ୍କୁ, ଆପଣ ଦେଖିଥିବେ ଇଏ ପତାକା 17ଟି ବସ୍ତାରେ ଯେଉଁ ପତାକା ଦେଖୁଛନ୍ତି, ଅନେକ ଗୁଡ଼ିଏ ପତାକା ଏମିତି ବଣ୍ଡଲ ବଣ୍ଡଲ ପତାକା ପଡ଼ି ରହିଛି। ଆଉ ଏହାର ଯେଉଁ କଷ୍ଟ ହୋଇଥିଲା, ଯାହାକୁ ନିର୍ମାଣ କରିବାରେ ଅନେକ ମହିଳା ତାଙ୍କ ଶ୍ରମଦାନ କରିଥିଲେ, ସେ ମଧ୍ୟ ଏଠି ସବୁ କିଛି ସ୍ୱପ୍ନକୁ ଚୁନା ରହିଛି, କିନ୍ତୁ ଏ ସମସ୍ତଙ୍କର
जो घोटाला होती से अधिकारी होती कैलाश चंद्र सेनापति जी अच्छा डीपीसी या पूर्व गोटे कथा कही रखा जे किसी दिन पूर्व यह किसी मिशन शक्तिर अभोग आसला जे पूर्व बर्षर दुई तीन बर्षर बिल भाउचर को राताराति कर ये बाबू थे पूरा पारंग्रम जो कि जिलापा इनक्वारी टीम गठन करते कि पर्यंत किसी इनक्वारी रिपोर्ट आसला कितु आज ये पता घोटाला आसवा पर नजर को आसला मिशन शक्ति अफिस्र प्रत्येक कर्मचारी निज चेयर छाड़ एठू पलि जाइंट विशेषकर कैलाश चंद्र सेनापति जी अच्छा से मध्य निज चेयर छाड़ अन्यत्र चली जाइंट संपूर्ण भाव मिशन शक्ति अफिस्टी बर्तमान खाली पड़ी आउ अफिस्र यूँ कैलाश बाबू चेयर फ्रंट में सीधा सड़क ये पड़ी जे जो देशर पता को ये अन्यत्र पका जाएगी मिशन शक्ति अनेक अर्थ किसी हरिलुट होबार अभोग कि गोटेपटे ओडिशार भिजिलांस रेड ऋतु चलता बेले अनेक सरकारी अधिकारी भिजिलांस रेड फसुंच भिजिलांस पंजार फसुंचपटे यही किसी दुर्नीतिखर अफिसर कैलाश चंद्र सेनापति भाई मिशन शक्ति लक्षाधिक टा कोटि कोटि टा हरिलुट कर दे पर्यंत ना भिजिलांस दृष्टि पड़ी ना कौन से सरकारी प्रशासन सरकारी बाबू मान आंक दृष्टि पड़ी जो कि भाव मिशन शक्ति अनेक किसी हरिलुट होता ये पता हूँ गोटे मात्र उदाहरण देखुवे सतरटी बस्तार हजार हजार पता पड़ रही या जो श्रमदान कर जो महिला मैंने स्वावलम्बी हेब बोली निजे टेलरी कर दिन रात एक कर पता उड़ी से मतव्यक्त करते हाथ तैयारी पता केन्द्रापड़ा जिलार सबू जगार उड़ब से कितु ए फेल मारे आज्ञा शेष प्रतिक्रिया जे ये जो विश्वास भरोसा था मोदी से तो चुनमार हैपटे महिला मैंने स्वावलम्बी कथ कहला तीन लक्ष भावी पता दे नए कहीं तीन लक्ष पता जदि प्रोविजन थिला एटी पता मात्र अल्प किसी पड़ी सेपटे ग्रामांचल सहरांचल पता उड़ी ना तीन लक्ष बैश हजार पता सतर कौन तैयारी किंतु एटि तो पड़ी लक्षाधिक पता घरे उड़ीबापी जो पता को माँ मैंने तैयारी आशा रखी विश्वास रखी थे आम हाथ तैयारी पता ग्रामांचल सहरांचल हो घर उपर उड़ब ये उड़ीबा बदल बंदा पड़ी दुख लगी व्यक्तिगत भाव जे एटी जातीय अस्मिता को जातीय पता को कौटि ना कौटि असम्मान कर बस्तार बंधा पका जा बुड़ी ना ना ये पतकार भाग्य ना उड़ीबार मुमर परिश्रम ये पल ये लुट कौन गोटे लुट ना ये लुट धरा पड़गला आ कि लुट धरा पड़ी नाई ना आज्ञा किए कहला आपण मान चेल मध्यम आम देखीचु जे आर मुख्य कैलाश चंद्र सेनापति से बारुअर धरा होते रात अतिया दु नंबर कम कर आज बास्तव चित्र आम देखु अफिश्रे टेबुल चेयर अच्छी कर्मचारी कहीं ना पचारे उत्तर देवाई कहीं ना जहा का बजार आम देखीचु ग्रामांचल देखीचु लोक पता घरे घरे उड़ापी उत्सुकता सहित अनई बसला बेले पता पहुँचला ना सरकार सुव्यवस्था थी एम कौटिना कौटि से बाट को बंद कर सरकार योजना को रूपायन करतबंधक साजिंट यही कर्मचारी मैंने केन्द्रापड़ावासी प्रतिक्रिया भाव सरकार योजना को चूरमार करपड़ मिशन शक्ति विभाग तथा कैलाश चंद्र सेनापति समय पखापाखि बारटा चालीस है कि ये बाबू अधिकारी मान देखा ना चारोटी टेबुल फाका पड़ी विशेषकर जो व्यक्ति जो कैलाश चंद्र सेनापति जो मुख्य अधिकारी अच्छा से मध्य बारटा चालीस ये मिशन शक्ति कार्यालय अनुपस्थित अच्छा तेज ये चेयर खाली एपटे बंडल बंडल पता हजार हजार पता पड़ी आप दृश्य बयान करछी मिशन शक्ति केते मात्रा रे घोटाला होती केवल आ पूर्वर लैपटॉप किना दुर्नीति अन्य पक्षरे मिशन शक्ति बिल भाउचर जो पूर्व प्रस्तुत होता से दुर्नीति आउ ये दुर्नीति की मिसेदे अनुमान करेंगे मिशन शक्ति केते कोटी टंकार दुर्नीति होती आगामी दिन में जिलापाल जो इनक्वारी टीम गठन करते राताराति जो बिल भाउचर तैयार होता से संबंध में जो टीम गठन करते सी शिथिल गला ये जो घटना घटी जिलापाल अफिस् सम्मुखें मिशन शक्ति कार्यालय हजार हजार पता एपर्त बंटन न हो पड़ रही यापर जिलापा कि प्रकार कार्यानुषान ने समय देखार बाकी केन्द्रापड़ सुशांत नायक अर्गस न्यूज जदि आपंक आम भिडी भल लगा तेब चेल को लाइक सेयार और सब्सक्राइब करने को जमा भी भूलु ना।